ପିଲାଏ, ମହାରାଣା ପ୍ରତାପ ହେଉଛନ୍ତି ଭାରତର ଜଣେ ବିରଳ ବୀର ଯିଏ ନିଜ ମାତୃଭୂମିର ସ୍ୱାଧୀନତା ପାଇଁ ଜୀବନ ଭରି ସଂଗ୍ରାମ କରିଥିଲେ। ହଁ, ତାଙ୍କ ଜୀବନ କେବଳ ମାତ୍ର ଇତିହାସ ନୁହେଁ, ସ୍ୱାଧୀନ ଚେତା, ଦୃଢ଼ ସଂକଳ୍ପ ଓ ରାଜପୁତ ଗର୍ବର ଅନନ୍ୟ ଉଦାହରଣ। ଆସ ତାଙ୍କ ବିଷୟରେ ଅଧିକ କିଛି ଶୁଣିବା ଆଉ ଜାଣିବା। ତମମାନଙ୍କ ପାଇଁ କହିଛନ୍ତି ବଟକୃଷ୍ଣ ସ୍ୱାଇଁ। ପିଲାଦିନେ ଆମ ଭାରତକୁ ଅନେକ ବିଦେଶୀ ଆସି ଶାସନ କରୁଥିଲେ। ସେମାନଙ୍କ ମଧ୍ୟରେ ମୋଗଲମାନେ ଅଧିକ ସମୟ ଶାସନ କରିଥିଲେ। ପ୍ରାୟ ଅନେକ ଭାରତୀୟ ରାଜା ଭୟରେ ମୋଗଲମାନଙ୍କ ପାଖରେ ଶରଣ ପଶିଥିଲେ। ଆଉ ସେହି ସମୟରେ ଜଣେ ଭାରତୀୟ ରାଜା ମୋଗଲ ସମ୍ରାଟଙ୍କ ସହ ଲଢ଼େଇ କରିଥିଲେ। ସେ କିଏ ଜାଣିଛ ପିଲେ? ସେ ଥିଲେ ମେୱାରର ରାଜା ରାଣା ପ୍ରତାପ। ଏବେ ଯେଉଁ ରାଜ୍ୟଟି ରାଜସ୍ଥାନ, ସେତେବେଳେ ତାର ନାଁ ଥିଲା ମେୱାର। ରାଣା ପ୍ରତାପ 1540 ମସିହା ମଇ ମାସ 9 ତାରିଖରେ ମେୱାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାଙ୍କ ନାମ ଥିଲା ଜୟବନ୍ତା ବାଇ, ଆଉ ତାଙ୍କ ପିତାଙ୍କ ନାମ ଥିଲା ଉଦୟ ସିଂ। ରାଣା ପ୍ରତାପ ଉଦୟ ସିଂଙ୍କର ସବୁଠାରୁ ବଡ଼ ପୁଅ ଥିଲେ। ତାଙ୍କ ପିତା ଉଦୟ ସିଂ ତାଙ୍କ ସାନ ରାଣୀ ଆଉ ତାଙ୍କର ପ୍ରିୟ ରାଣୀ ଧୀରବାଇଙ୍କ ପୁଅ ଜଗମାଲ ସିଂଙ୍କୁ ରାଜପଦରେ ବସାଇଲେ। ଉଦୟ ସିଂଙ୍କ ମୃତ୍ୟୁ ପରେ ଜଗମାଲ ସିଂ ଚିତ୍ତୋର ରାଜ୍ୟକୁ ଠିକ୍ ଭାବରେ ଶାସନ କରିପାରିଲେ ନାହିଁ। ସେଇଥିଲାଗି ତାଙ୍କ ରାଜ୍ୟର ପ୍ରଜାମାନେ ତାଙ୍କୁ ଆଉ ମାନିଲେ ନାହିଁ। ଜଗମାଲ ଥିଲେ ଜଣେ ଦୁର୍ବଳ ଶାସକ। ସେଇଥିପାଇଁ ଚିତ୍ତୋର ରାଜ୍ୟର ସିସୋଦିଆ ସୁଲତାନମାନେ ଜଗମାଲ ସିଂଙ୍କୁ ରାଜଗାଦିରୁ ହଟାଇ ରାଣା ପ୍ରତାପଙ୍କୁ ରାଜ୍ୟ ଶାସନ ଭାର ଦେଇଥିଲେ। ଚିତ୍ତୋର ରାଜ୍ୟର ଲୋକମାନେ ରାଣା ପ୍ରତାପଙ୍କୁ ଭଲ ପାଉଥିଲେ। ସେମାନେ ଜାଣିଥିଲେ ରାଜା ଉଦୟ ସିଂ ଜଣେ ଦୁର୍ବଳ ପୁଅକୁ ରାଜ୍ୟଭାର ଦେଇଥିଲେ। ସେମାନେ ମୁହଁ ଖୋଲି କିଛି କହିପାରୁନଥିଲେ। ଯେତେବେଳେ ରାଜା ଉଦୟ ସିଂ ମୃତ୍ୟୁବରଣ କଲେ, ଠିକ୍ ସେତିକିବେଳେ ସିସୋଦିଆ ସୁଲତାନଙ୍କ ସାହାଯ୍ୟରେ ବଡ଼ ପୁଅ ରାଣା ପ୍ରତାପଙ୍କୁ ରାଜ୍ୟଭାର ଅର୍ପଣ କରାଗଲା। 1572 ମସିହାରେ ରାଣା ପ୍ରତାପ ସିଂହାସନରେ ବସିଲେ। ମୋଗଲ ସମ୍ରାଟ ଆକବର 1556 ମସିହାରେ ମେୱାରର ରାଜଧାନୀ ଚିତ୍ତୋର ଉପରେ ଆକ୍ରମଣ କରି 30,000 ନିରୀହ ହିନ୍ଦୁମାନଙ୍କୁ ମାରି ଦେଇଥିଲେ। ଏହି ଘଟଣାଟି ରାଣା ପ୍ରତାପଙ୍କୁ ବହୁତ ଦୁଃଖ ଦେଇଥିଲା। କୌଣସି ଭାରତୀୟ ରାଜା ମୋଗଲ ସମ୍ରାଟ ଆକବରଙ୍କୁ ପରାସ୍ତ କରିପାରିନଥିଲେ। କେତେକ ରାଜା ଆକବରଙ୍କ ପାଖରେ ଶରଣ ପଶିଥିଲେ। ଆକବର ସେହି ରାଜାମାନଙ୍କୁ ଅନେକ ବଡ଼ ବଡ଼ ପଦବୀ ଦେଇଥିଲେ। ରାଣା ପ୍ରତାପ 30,000 ହିନ୍ଦୁମାନଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ହଳଦୀଘାଟଠାରେ 1576 ମସିହା ଜୁନ୍ 18 ତାରିଖରେ ଆକବରଙ୍କ ସୈନ୍ୟମାନଙ୍କ ସହ ଲଢ଼େଇ କଲେ। ପ୍ରଥମେ ରାଣା ପ୍ରତାପ ଆକବରଙ୍କ ସୈନ୍ୟକୁ ଲଢ଼େଇ କରି ଘାଇଲା କରିଦେଇଥିଲେ। ଆକବର ରାଣା ପ୍ରତାପଙ୍କ ସହ ବୁଝାମଣା କରିବାକୁ 4 ଜଣ ଦୂତ ପଠାଇଥିଲେ। ରାଣା ପ୍ରତାପ ଆକବରଙ୍କ ସହ କିଛି ବୁଝାମଣା କଲେ ନାହିଁ, ଲଢ଼େଇ ଜାରି ରଖିଲେ। କିଛି ଦିନ ପରେ ରାଣା ପ୍ରତାପଙ୍କ ଘୋଡ଼ା ଚେତକ ଯୁଦ୍ଧରେ ଆହତ ହୋଇଗଲା। ଶେଷ ମୁହୂର୍ତ୍ତରେ ରାଣା ପ୍ରତାପ ତାଙ୍କ ଘୋଡ଼ା ଚେତକକୁ ନେଇ ଯୁଦ୍ଧଭୂମିରୁ ପଳାୟନ କଲେ। ନିକଟରେ ଥିବା ଏକ ଜଙ୍ଗଲରେ ଆଶ୍ରୟ ନେଲେ। କିଛି ଦିନ ପରେ ରାଣା ପ୍ରତାପଙ୍କ ଘୋଡ଼ା ଚେତକ ମୃତ୍ୟୁବରଣ କଲା। ଆକବର ପୁଣି ରାଣା ପ୍ରତାପଙ୍କୁ ତାଙ୍କ ସେନାପତି କରିବା ପାଇଁ ଲୋଭ ଦେଖାଇଲେ। ହେଲେ ରାଣା ପ୍ରତାପ ସେହି ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ଆକବର ଶେଷରେ ରାଣା ପ୍ରତାପଙ୍କୁ ନିହତ କରି ମେୱାରକୁ ନିଜ ଅଧୀନକୁ ନେବାକୁ ଚାହିଁଲେ। ସେଥିରେ ବି ସେ ସଫଳ ହୋଇପାରିଲେ ନାହିଁ। ଭାରତର ଅନ୍ୟ ରାଜାମାନଙ୍କ ପରି ରାଣା ପ୍ରତାପ କେବେ ବି ଆକବରଙ୍କ ପାଖରେ ମୁଣ୍ଡ ନୁଆଇ ନଥିଲେ। ଘଞ୍ଚ ଜଙ୍ଗଲରେ ନିଜ ମହାରାଣୀ ଆଉ ପୁଅ ଝିଅଙ୍କ ସହ ସେ 35 ବର୍ଷ କାଳ ରହିଥିଲେ। ବଣରେ ଗଛର ପତ୍ର ସବୁ ବାଟି ରୁଟି କରି ଖାଇ ଜୀବନ ବଞ୍ଚାଇଥିଲେ। ଦେଶଭକ୍ତିକୁ ସେ କେବେ ବଳି ପକାଇ ନଥିଲେ। ଜଙ୍ଗଲରେ କଷ୍ଟ ଜୀବନ କଟାଇଲେ, ହେଲେ ଆକବରଙ୍କ ଗୋଲାମ ହେଲେ ନାହିଁ। ସେ ରାଜପୁତ୍ର ହୋଇ
ନିଜ ରାଜ୍ୟର ମଙ୍ଗଳ ପାଇଁ ଜଙ୍ଗଲରେ ରହି ରାଜ୍ୟ ପରିଚାଳନା କରୁଥିଲେ। ଏହା ତାଙ୍କ ଦେଶପ୍ରେମର ଏକ ଉଦାହରଣ। ସେ ରାଜା ରାଣା ପ୍ରତାପରୁ ହୋଇଥିଲେ ମହାରାଣା ପ୍ରତାପ। ରାଣା ପ୍ରତାପଙ୍କୁ ଆତ୍ମସମର୍ପଣ କରିବାକୁ ଯୋଜନା କରି ଆକବର ସଫଳ ହୋଇପାରିନଥିଲେ। ଆକବରଙ୍କର ଦୂତ ଜଲାଲ ଖାଁ, ତୋଡ଼ାରମଲ, ମାନସିଂ ଆଦି ବ୍ୟକ୍ତିଙ୍କୁ ସେ ନାପସନ୍ଦ କରି ଫେରାଇ ଦେଇଥିଲେ। ପିଲାମାନେ, ମହାରାଣା ପ୍ରତାପଙ୍କ ବିଷୟରେ ଅନେକ ରୋଚକ କଥା ମୁଁ ଆଜି ତୁମମାନଙ୍କୁ କହୁଛି, ମନ ଦେଇ ଶୁଣ। ମହାରାଣା ପ୍ରତାପ ଥିଲେ ଜଣେ ଚତୁର, ସାହସୀ ଆଉ ଦେଶଭକ୍ତ। ତାଙ୍କର ଉଚ୍ଚତା ଥିଲା 7 ଫୁଟ 5 ଇଞ୍ଚ। ସେ ସବୁ ସମୟରେ ଏକ କବଚ ପିନ୍ଧୁଥିଲେ। କବଚର ଓଜନ ଥିଲା 80 କିଲୋଗ୍ରାମ। ତାଙ୍କ ନିକଟରେ ଥିବା ଏକ ଭାଲାର ଓଜନ ଥିଲା 60 କିଲୋଗ୍ରାମ। ସେ ସବୁବେଳେ 2ଟି ଖଣ୍ଡା ବ୍ୟବହାର କରୁଥିଲେ। ପ୍ରତ୍ୟେକ ଖଣ୍ଡାର ଓଜନ 25 କିଲୋଗ୍ରାମ ଥିଲା। ଜାଣିଛ ପିଲେ, ତାଙ୍କର ଆଉ ଏକ ଭଲ ଗୁଣ ଥିଲା, ବିନା ଅସ୍ତ୍ରରେ ଥିବା ଶତ୍ରୁଙ୍କ ସହ ସେ କେବେ ଲଢ଼େଇ କରୁନଥିଲେ। ସେ ତାଙ୍କ ପାଖରେ ଥିବା 2ଟି ଖଣ୍ଡାରୁ ଗୋଟିଏକୁ ତାଙ୍କ ଶତ୍ରୁକୁ ଦେଉଥିଲେ, ତାପରେ ଶତ୍ରୁ ସହ ଲଢ଼େଇ କରୁଥିଲେ। ରାଣା ପ୍ରତାପଙ୍କର ଦେଶଭକ୍ତିରେ ଖୁସି ହୋଇ ମେୱାରର ଜଣେ ଜମିଦାର ଭୀମା ଶାହା ତାଙ୍କର ସମସ୍ତ ଧନ ସମ୍ପତ୍ତି ରାଣାଙ୍କୁ ଦାନ କରିଥିଲେ। ଏହି ଧନ ସମ୍ପତ୍ତିକୁ ନେଇ ରାଣା ତାଙ୍କ ସୈନ୍ୟବାହିନୀର ବଳ ବୃଦ୍ଧି ଘଟାଇଥିଲେ। ପିଲାମାନେ, ଆଜି ମୁଁ ତୁମକୁ ମହାନ ଦେଶପ୍ରେମୀ ମହାରାଣା ପ୍ରତାପଙ୍କ ବିଷୟରେ କହିଲି। ତୁମେମାନେ ସମସ୍ତେ ତାଙ୍କରି ପରି ହୋଇ ଆମ ଦେଶର ସେବା କରିବ, ଆମ ଦେଶର ସେବା ପାଇଁ ନିଜକୁ ସମର୍ପଣ କରିବ। ହଉ ପିଲାମାନେ, ଆଜି ପାଇଁ କିଶୋର ଚକ୍ର ଏତିକି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ହେବ। ହେଲେ ଯିବା ପୂର୍ବରୁ ତମମାନଙ୍କୁ ମନେ ପକାଇ ଦେଉଛି, ଯଦି ତମମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି ତାହେଲେ ତମେ ଆମକୁ ଚିଠି ଲେଖି ନିଶ୍ଚୟ ଜଣାଇ ପାରିବ। ଆମକୁ ଚିଠି ଲେଖିବାର ଠିକଣା ହେଲା କିଶୋର ଚକ୍ର କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ ଆକାଶବାଣୀ କଟକ, ପିନକୋଡ୍ 753001। ହଉ ପିଲେ, ଆଜି ପାଇଁ କିଶୋର ଚକ୍ର ଏତିକି। ହେଲେ ପୁଣି ଅପେକ୍ଷା କରିଥିବ ଆଗାମୀ ଶନିବାର ଅପରାହ୍ନ 5ଟା ବେଳକୁ। ଶୁଣିବାକୁ ଜମାରୁ ଭୁଲିବନି।